ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଏଲି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଯେହେତୁ ବାହୁଡ଼ା, ବାହୁଡ଼ାରେ ମୁଁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କୁ ବି ଭଲରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ତାହେଲେ ଆଜି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ କହିଦେଉଛି, ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଏମିତି ଭିଡ଼ିଓ ସବୁ ଦେଖିପାରିବେ। ତେବେ ଚାଲନ୍ତୁ ଆଜି ଭିଡ଼ିଓଟି, ବ୍ଲଗ୍ଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମୁଁ କହୁଛି, ମୁଁ ଆପଣମାନଙ୍କୁ ଆଗରୁ ଆଉ ଥରେ ମୋର ଶାଢ଼ୀ କଲେକ୍ସନ୍ ଦେଖେଇଥିଲି। କହିଥିଲି ମୋ ଯେତେ ପୁରୁଣା କଲେକ୍ସନ୍ ଶାଢ଼ୀ ଅଛି ସବୁ ଦେଖେଇବି ବୋଲି। ତେବେ ଆଜି ବସିଥିଲି ତ, କିଛି କାମ ନଥିଲା, ସେଥିପାଇଁ ମୁଁ କହିଲି ଚାଲନ୍ତୁ ଆଜି କଲେକ୍ସନ୍ କରିଦେବା, ଗୋଟେ ଶାଢ଼ୀ ଉପରେ ଗୋଟେ ଭିଡ଼ିଓ ବନେଇଦେବା। ତେବେ ଆସନ୍ତୁ ଲଗେଜ୍ ଖୋଲିବା। ଲଗେଜ୍ ପୁରା ଭର୍ତ୍ତି କରିନା ରଖିଛି, କାରଣ ମୁଁ ଶାଢ଼ୀ ଆଜି ବାହାର କରିଥିଲି। ଏଇ ଶାଢ଼ୀଟା ପିନ୍ଧିବାକୁ ମୋର ଇଚ୍ଛା ହେଲା ତ, ସେଥିପାଇଁ ବାହୁଡ଼ାରେ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଶାଢ଼ୀ ବାହାର କଲି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ କଲର୍। ମୁଁ ଏଇଟା ଶନିବାର ମନ୍ଦିର ଯାଏ ପିନ୍ଧିକିନା। ବ୍ଲାକ୍ କଲର୍ ଶନିବାର ପିନ୍ଧିକି ଯିବା ପାଇଁ ମୁଁ ବ୍ଲାକ୍ ଆଉ ରେଡ଼୍ଟେ କିଣିଥିଲି। ମୁଁ କହିଦେଉଛି, ମୁଁ ଯେତେବେଳେ ଶାଢ଼ୀ ସବୁ ଭାଙ୍ଗିକିନା ରଖେ, ସବୁବେଳେ ଓଲଟା ରଖେ ଭାଙ୍ଗିକିନା। କ'ଣ ପାଇଁ ଦେଖୁଥିବେ, ଏଇ ଗୋଟା ଇଏ କର, ଏଇ ଗୋଟା ହେଉଛି ଭିତର କର, ଏଇଟା ଉପର କର। କ'ଣ ପାଇଁ ମୁଁ ଓଲଟା ଭାଙ୍ଗିକିନା ରଖେ? ଯେକୌଣସି ଗୋଟେ ଦାଗ ବାଜିଲେ ଭିତର କରେ ହିଁ ରହିଯିବ, ଉପର କରକୁ ଛିଲା ଉଠିବନି। ସେଥିପାଇଁ ମୁଁ ସବୁବେଳେ ଓଲଟା ହିଁ ଫୁଲ କରିନା ରଖେ, ମୁଁ କେବେ ଠିକ୍ରେ ଭାଙ୍ଗିନା ରଖେନି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ବି ଦେଖିଥିବେ, ସେମିତି ଓଲଟା ଭଙ୍ଗା ହେଇକି। ମୋର ସବୁ ଶାଢ଼ୀ ଦେଖିବେ, ମୁଁ ସବୁବେଳେ ଓଲଟା ହିଁ ଭାଙ୍ଗିକିନା ରଖେ। ଦେଖେଇ ଦେଉଛି ଶାଢ଼ୀଟା। ଏଇ ଟାଇପ୍ର ଫୁଲ ଅଛି ତାର ଗୋଟେ ଗୋଟେ, ଏଇଟା ଖାଲି ଷ୍ଟୋନ୍ ଲାଗିଛି, ଆଉ ନହେଲେ କିଛି ନାହିଁ, ପ୍ଲେନ୍। ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ। ଏଇଟା ଆଜି ଫାଷ୍ଟ ବାହାର କରିଥିଲି ପିନ୍ଧିବି ବୋଲି। ତାପରେ କ'ଣ ହେଲା କି ୟା ବ୍ଲାଉଜଟା ମୋତେ ବହୁତ ଲୁଜ୍ ହେଇଗଲାଣି। ମୁଁ ଏବେ ଟିକେ ଡାଇଟିଂ କରିନା ଟିକେ ଝଡ଼ି ଯାଇଛି ନା, ସେଥିପାଇଁ ମୋର ଟିକେ ଲୁଜ୍ ହେଲା ଦେଖିଲି, ସେଥିପାଇଁ ୟାକୁ ପିନ୍ଧିଲିନି। ଏଇଟା ଯେଉଁ ଟୁଇନ୍ ଶାଢ଼ୀ ବାହାରିଥିଲା, ସେଇଟା। ଏଇଟା ଦେଖନ୍ତୁ, ଏଇଟା ବି ସେଇ କୋଟା ଶାଢ଼ୀ ଗୋଟେ। ମୁଁ ସବୁ ତ କହିଛି ଆପଣମାନଙ୍କୁ, ମୁଁ ଓଲଟେଇକି ଶାଢ଼ୀ ରଖିଛି ନା। ଏଇଟା ଦେଖନ୍ତୁ, ଏଇ ଟାଇପ୍ର ଇଏ ଡବଲିଂ କଲର୍ ଆସିବ ଲାଇଟ୍କୁ। ଦେଖନ୍ତୁ, ମୁଁ ଟିକେ ଘରେ ଦେଖେଇ ଦେଉଛି, ପିନ୍ଧିଲେ ସେମିତି ଡବଲିଂ କଲର୍ ଦେଖାଯିବ। ଶାଢ଼ୀରୁ ସବୁ ଟିକେ ସାଇଡ଼୍ କରିଦିଏ। ଏଇଟା ଦେଖନ୍ତୁ ଶାଢ଼ୀ। ଏହାର ପଣ ଏମିତି ବଡି ସାରା ଏମିତି ପଣ ତାପଟା ବି ସେମିତି ପ୍ଲେନ୍, କିଛି ଏଥିରେ ନାହିଁ, ଡିଜାଇନ୍ ନାହିଁ। ଏଇଟା ବ୍ଲାଉଜଟା ଏଇ କଲର୍ ଆସିଛି। ଏହାର କିଛି ଡିଜାଇନ୍ ନାହିଁ, ଖାଲି ଏଇଠି ଗୋଟେ ଗୋଟେ ଏଇ ଟାଇପ୍ର ଅଛି। ମୁଁ ଏଇ ଶାଢ଼ୀଟା ଯେତେବେଳେ ଆଣିଥିଲି, ମୋର ଆକ୍ଚୁଆଲି ରେଟ୍ଟା ମନେ ନାହିଁ, କିନ୍ତୁ ବହୁତ କମ୍ରେ ଆଣିଥିଲି। କାରଣ ସେକେଣ୍ଡ ଥର ଯେତେବେଳେ ଗଲି ମା ପାଇଁ ଆଣିବା ପାଇଁ, ସେତେବେଳେ 600 ଟଙ୍କା ନେଲା, କିନ୍ତୁ ମୋର 250 ଟଙ୍କା ନା 300 ଟଙ୍କା ଏମିତି କେତେ ନେଇଥିଲା, 250 କି 300। କ'ଣ ପାଇଁ ତାଙ୍କର ମୁଁ ପଚାରିଲି ଯେତେବେଳେ, ସେ ମୋତେ କହିଲେ ଯେ ଶାଢ଼ୀରେ ଗୋଟେ ପିସ୍ ଆସେ, କମ୍ ରେଟ୍, ତାଙ୍କର କିଣା ରେଟ୍ରେ ହିଁ ସେ ମାନେ ବହୁତ କମ୍ ପ୍ରାଇସ୍ରେ ସେ ଦିଅନ୍ତି। ତେଣୁକରି ମୋ ଭାଗ୍ୟରେ ସେତେବେଳେ ଏଇ ଶାଢ଼ୀଟା ଥିଲା। ମୁଁ ଏଇଟା ଆଣିଥିଲି ବୋଧେ ରଜ ଟାଇମ୍ରେ, ତେଣୁ ମୋର ଠିକ୍ ସେ ମନେ ନାହିଁ ବଜାର କଲକତାରୁ ଆଣିଥିଲି। କିନ୍ତୁ ଏଇଟା ଦେଖନ୍ତୁ, ମୋ ବାହାଘର ପାଟ ଯେଉଁଟା, ସେତେବେଳେ ଏଇଟା ପାଟ ଥିଲା। ତାର ଆଞ୍ଚଳଟା ଦେଖନ୍ତୁ ଏଇ ଟାଇପ୍ର। କାରଣ ମୋର ବାହାଘର ଏଇଟା ଭାରରେ ଆସିଥିଲା। ବାହାଘର ପରେ 3 ଦିନ ପରେ ଯେଉଁ ଭାର ଆସେ, ସେଇ ଭାରରେ ମୋର ଏଇଟା ଦେଇଥିଲେ ଶାଢ଼ୀଟା। ଏବେ ଦେଖନ୍ତୁ, କଲର୍ ଫେଡ଼୍ ଟିକେ ଟିକେ ହେଇଗଲାଣି ସତ, କିନ୍ତୁ ଶାଢ଼ୀଟା ମୋର ମୁଁ ରଖିଛି। କ'ଣ ପାଇଁ ନା ଇଏ ଗୋଟେ ଗୋଟେ ପୁରୁଣା ସ୍ମୃତି। କେତେ ବର୍ଷ ହେଲାଣି ମୋ ବାହାଘର, ଏଇଟା ତ ମୁଁ ଆପଣମାନଙ୍କୁ କହିଛି, ଇନଷ୍ଟାଗ୍ରାମରେ ଯାଇକି ଦେଖିବେ। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଏତେ ହେଭି। ଏ ଶାଢ଼ୀଟା ମୁଁ ପିନ୍ଧିଲେ ପୁରା ମୁଁ ହାଲିଆ ଟାଇଟ୍ ହେଇଯାଏ। କ'ଣ ପାଇଁ ନା ଏତେ ହେଭି, ପୁରା ଦେହ ସାରା ହେଉଛି ଏମ୍ବ୍ରଏଡରୀ କାମ। ମୁଁ ଏଇଟା କରିଥିଲି, ଆଣିଥିଲି ବୋଧେ ଆଶ୍ୱିନ ମାସରେ ଯେଉଁ ନିଶା ମଙ୍ଗଳବାର ଓଷା ହୁଏ, ସେଇଠିକି ଗୋଟେ ଥର ଆଣିଥିଲି। ଯଦି ଆଣିଥିଲି, ମୁଁ ଏ ଶାଢ଼ୀ ପିନ୍ଧି ଯାଇଥିଲି, ବର୍ଷା ସେଦିନ ଜୋର ହେଉଥିଲା। ଆସିଲା ବେଳକୁ ମଙ୍ଗଳା ଗଲୁ। ମୁଁ ଏଇ ଆଞ୍ଚଲଟିକ ଏମିତି ମାନେ ଓପାସିଆ ଜାଣିଥିବେ, ନିଶା ମଙ୍ଗଳା ପୁରା ଓପାସିଆ। ଆଞ୍ଚଲଟା ତାକୁ ଏମିତି ଦେଲି, କହିଲି ତୁ ଓଦା କହୁଛି ଇଏ ହେବି, ଓଦା ହେଲେ ଆହୁରି ହେବି। ତାପରେ ତୁ ଏମିତି ଧରିଲୁ, ସିଏ ମୋତେ ଏମିତି ଧରିକିନା ଆମେ ଜେଜେମା ମୁଁ ଆସିଲୁ ଘରଠୁ। ଆମ ଘରଠୁ ମଙ୍ଗଳହାଟ ଟିକେ ଦୂର ତ, ତେଣୁକରି ଆସିଲୁ। ଆଉ ଦୂର ବୋଲି ତଳ ସାଇଡ଼ ମଙ୍ଗଳହାର, ଆମ ଘରଟା ଉପର ସାଇଡ଼ ନା, ସେଥିପାଇଁ। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ମୁଁ କହିଥିଲି ସବୁ ଶାଢ଼ୀ ଗୁଡ଼ା ଓଲଟା ନା, ଓଲଟା ଦେଖନ୍ତୁ ନା ରଖିଛି। ଏଇଟା ତାର ଭିତର ପଟଟା ରହିଛି, ଏପଟେ ଫିଟେଇ ଦେଇକି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ତା ଆଞ୍ଚଲଟା। ଏଇଟା ଗୋଟେ କଟନ୍ ଶାଢ଼ୀ। କ'ଣ ପାଇଁ ମୁଁ ଏଇଟା ରଖିଛି? ଏଇଟା ମୋତେ ଜଣେ ଭାଇନା ଦେଇଥିଲେ ମଙ୍ଗଳାଙ୍କୁ ପିନ୍ଧେଇକି, ତାଙ୍କ ମଙ୍ଗଳାଙ୍କ ପାଣ୍ଟା ଯେଉଁ ଲୁଗା ଆସ ପିନ୍ଧିବା ପାଇଁ ମୋତେ ସେ ଦେଇଥିଲେ। କହିଲେ ପିନ୍ଧିଲେ ମାନେ ଦେହ ଖରାପ, ଏଇଟା ପିନ୍ଧିଲେ ମଙ୍ଗଳାଙ୍କର ପାଣ୍ଟା ଲୁଗା ମଙ୍ଗଳାଙ୍କୁ ଥରେ ପିନ୍ଧେଇ ଦେଇକି ତାପରେ ଏଇ ଲୁଗାଗୁରା ବିକି ଦିଅନ୍ତି। ସେ ଭାଇନା ତାଙ୍କ ତରଫରୁ ଆମ ବାବୁଙ୍କୁ ଡାକିକିନା ଦେଇଥିଲେ ଯେ ନି ଏଇଟା ଦେବୁ ମାଆଙ୍କୁ, ମା ପିନ୍ଧିବେ ବୋଲି। ମୁଁ ଏଠୁ ଆଣିଥିଲେ, ମୋତେ ଦେଲେ ଏଇଟା। ଏଇଟା ପିନ୍ଧିଲେ ଆଇଁଷ ଖାଇବନି, ଆଉ ମାନେ ଏମିତି ଅନ୍ୟ ଇଏ ଟାଇମ୍ରେ ପିନ୍ଧି ପାରିବେନି। ଏଇଟା ଭଲ ଦିନରେ ପିନ୍ଧିଲେ ଚମକ କରିବନି, ଦେହ ଭଲ ରହିବ। ମଙ୍ଗଳାଙ୍କ ଶାଢ଼ୀ ମୁଁ ସେଥିପାଇଁ ରଖିଦିଏ, କେତେବେଳକୁ କେମିତି ପିନ୍ଧିକିନା ଠାକୁର ପୂଜା କରିଦିଏ। ଏଇଟା ତ ମାଣବସା ଗୁରୁବାର ଲୁଗାଟା, କଟନ ଲୁଗାଟା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ପଖାଳ ଖିଆ ଶାଢ଼ୀ। ପଖାଳ ଖିଆ ଶାଢ଼ୀ ନୁହଁ ତ, ପାଟ, ପଖାଳ ଖିଆ ପାଟ ଯେଉଁଟାକି ସେତେବେଳେ ଥିଲା, ୟାର ନାଁ ଥିଲା ଜିଲାପି ପାଟ। ମୁଁ ପାଇଁ ଜାଣିନଥିଲି ୟା ନାଁ ଜିଲାପି ପାଟ ଥିଲା। ଏଇଟା ହେଉଛି ତା ଆଞ୍ଚଲ, ଦେଖନ୍ତୁ ଜିଲାପି ପାଟ। ଏତେ ମାନେ ଇଏ, ମୁଁ କହିଲି ଜିଲାପି ପାଟ, ରସଗୋଲା ପାଟ ନେଲନି ମୋ ପାଇଁ। ଦେଖନ୍ତୁ ପୁରା ବଡି ସାରା ପ୍ଲେନ୍, ଖାଲି ଆଞ୍ଚଲଟା ଏମିତି କାମ ହେଇଛି। ଆଉ ବହୁତ ସ୍ମୁଥ୍ ଅଛି ଶାଢ଼ୀଟା, ବହୁତ ବି ହାଲକା, ପିନ୍ଧିବାକୁ ଭଲ। କିନ୍ତୁ ପିନ୍ଧେ ନା ପିନ୍ଧା ହଉନି। ଆଉ ଇଏ ତ ସବୁ ସ୍ମୁଥ୍ ନା ନା ମୁଁ ରଖା ହେଇଛି ସବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋ ନିର୍ବନ୍ଧ। ନିର୍ବନ୍ଧରେ ଯେଉଁ ପାଟ ଯାଏ, ନିର୍ବନ୍ଧ ଗୋଟେ ମାନେ ନିର୍ବନ୍ଧ ଗୋଟେ ନଥାଏ, ବାହାଘର ପୂର୍ବରୁ ମୁଦି ପିନ୍ଧା ହେବେ ଯାହାକୁ କହୁଛନ୍ତି, ଆମ ବେଳେ ତାକୁ ନିର୍ବନ୍ଧ କୁହାଯାଏ ନା, ପାଟ ମୁଦି। ସେଥିରେ ପାଟ ଯାଏ ଆଉ ମୁଦି ଯାଏ। ଏବେ ସିନା କିଏ କରୁନଛି, ସେତେବେଳେ ପାଟ, ଏଇ ପାଟ ଯାଏ ଆଉ ଗୋଟେ ମୁଦି ଯାଏ। ଦେଖନ୍ତୁ, ମୁଁ ତ ଓଲଟା ଫୁଲ୍ କରିଛି, ଗୋଟେ ନେଟ୍ ଲଗେଇ ଦେଇଛି, କାରଣ ନହେଲେ ଏଇଟା ହେଉଛି ତା କଣନ୍ତରଟା, ଦେଖନ୍ତୁ। ବଡି ସାରା। ଆଉ ଏଇଟା ହେଉଛି ମୋର ଯୋଉଟା ଆପଲ୍ ଶାଢ଼ୀ। ଖାଲି ଆପଲ୍, ଛୋଟା ଆପଲ୍, ବଡ଼ ଆପଲ୍, ବି ଫର୍ ବଡ଼ ଆପଲ୍, ସି ଫର୍ ଛୋଟା, ଖାଲି ଆପଲ୍। ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ମୋ ପୁଅର ଫାଷ୍ଟ ଜନ୍ମଦିନରେ ଆମ ବାବୁ ମୋତେ ଦେଇଥିଲେ ଆଣିକିନା ପିନ୍ଧିବା ପାଇଁ। ଏହାର ଆଞ୍ଚଲଟା ଏଇଟା, ବଡି ସାରା ଖାଲି ଚୁମକି, ଖାଲି ଚୁମକି। ସେତେବେଳେ ଏଇ ଶାଢ଼ୀଟା ବାହାରିଥିଲା ନା, ଆଉ ମୋତେ କହିଲେ ପାର୍ଟି ଫାଟିରେ ପିନ୍ଧିବୁ, ତେଣୁକରି ସେଇଥିପାଇଁ ଏଇ ଶାଢ଼ୀଟା ଆଣିଥିଲେ। ବାଟେ ବାଟେ ହେଉଥିଲା ମନ୍ଦିରରେ ତ, ସେଥିପାଇଁ ସବୁ ଲୋକ ଆସୁଥିଲେ ଏଇଠି ଭୁବନେଶ୍ୱରରେ। କଲର୍ ଏମ୍ବ୍ରଏଡୋରୀ, ବ୍ଲାକ୍ର ଏମ୍ବ୍ରଏଡୋରୀ ହେଇଛି, ଦେଖନ୍ତୁ। ଏଇ ଟାଇପ୍ର ଏମ୍ବ୍ରଏଡୋରୀ, ବହୁତ ଭଲ ଲାଗେ ମୋତେ ଏଇ ଶାଢ଼ୀଟା ପିନ୍ଧିବାକୁ। ବହୁତ ଲମ୍ବା ଅଛି ଏଇ ଶାଢ଼ୀ, ଏତେ ଲମ୍ବା ମାନେ ହାଇଟ୍ ଯେଉଁମାନେ ହିଁ ଆମ ଭଳିଆ ହାଇଟ୍, ମୋ ଭଳିଆ ଥିବେ ସେମାନେ ପିନ୍ଧିବେ। ଆଉ ଟୋଟାଲ୍ ମାନେ ପୁରା ବହୁତ ସାରା କୁଚି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା। ମୁଁ ପ୍ରାୟ ଏ ଶାଢ଼ୀଟାକୁ ପିନ୍ଧିକିନା ଯାଏ। ଆମ ବାବୁ କିନ୍ତୁ ସବୁବେଳେ ଚିଡ଼ିଏ, କହୁଥିଲେ ଗୋଟେ ଶାଢ଼ୀ କେତେବେଳେ ଯୋଡ଼େ ଅଛି। ଏଇଟା ସେତେବେଳୁ ରସଗୋଲା ଶାଢ଼ୀ ଗୋଟେ ବାହାରିଥିଲା, ରସଗୋଲା ଶାଢ଼ୀ। ମୁଁ କହିଥିଲି ନା ଜିଲାପି ଶାଢ଼ୀ ଗୋଟେ, ଜିଲାପି ପାଟ, ଏଇଟା ହେଉଛି ରସଗୋଲା। କ'ଣ ପାଇଁ ଇଏ ନା ରସଗୋଲା? ଏ ଦେଖନ୍ତୁ, ରସଗୋଲା ଟାଇପ୍ର, ରସଗୋଲା ଟାଇପ୍ର ଏ ଶାଢ଼ୀ। ଏହାର କୁଞ୍ଚଟା ନେଟ୍, ଏମିତି କୁଞ୍ଚଟା ନେଟ୍, ଆଉ ପୁରା ପୁରା ବଡି ସାରା ଏମିତି ରସଗୋଲା। ଆଉ ଦେଖନ୍ତୁ, ଏଇଟା ବି ମୋ ବାହାଘର ଶାଢ଼ୀ। ବାହାଘରରେ ଆସିଥିଲା, ମୋ ସହିତ ଯାଇଥିଲା, ମୋତେ ଦିଆ ହେଇଥିଲା ବୋଧେ। ଏଇଟା ଗୋଟେ ସେ ଭାରକୁ ଭାରରେ ଗୋଟେ ଆସିଥିଲା, ନେଉଟାଣି ଭାର। ହଁ, ନେଉଟାଣିରେ ବୋଧେ କି ଗୁଡ଼ରେ ନାଇଁ, ଗୁଡ଼ୁବ ନେଉଟାଣି ଶାଢ଼ୀ ମୋର ଅଲଗା ଅଛି, ମୁଁ ଦେଖେଇବି ଆଉ ଦିନ ଆଉ ଗୋଟେ ଭିଡ଼ିଓରେ। ଏଇଟା ଗୋଟେ ପୁରା ହଳଦୀ ବସନ୍ତ। ଏଇଟା ପୁରା ଆକୁ ମୋଟେ ପିନ୍ଧେନି, ପୁରା ହଳଦୀ। ନୂଆ ବୋହୂ ମାନେ ସବୁବେଳେ ଏମିତି ଶାଢ଼ୀ ପିନ୍ଧନ୍ତି ନା, ସେଥିପାଇଁ ଆସିଥିଲା। ଏ ବଳଦଟା ଦେଖନ୍ତୁ, ଦେଖିପାରୁଥିବେ, ଭାଙ୍ଗର ମୋଟେ ପିନ୍ଧା ହେଇନି ଇଏ କେତେବେଳେ ପୁରା ହଳଦୀ ହଳଦୀ ବାସନ। ମୁଁ ନୂଆ ବୋହୂ ମାନେ ଏମିତି ପୁରା ମାନେ ପୁରା ଡାର୍କ ଶାଢ଼ୀ ପିନ୍ଧିବେ, ଯେମିତି ଜଣା ପଡ଼ିଯିବ ଇଏ ପୁରା ନୂଆ ବୋହୂ। ଆଉ ଏଇଟା ଏଇ କଟନ୍ ଶାଢ଼ୀଟା ହେଉଛି ଗୋଟେ କି ଯେତେବେଳୁ ଆମର ଦାରୁ ବ୍ରହ୍ମ ଯାଇଥିଲେ, ଯାଉଥିଲେ ଜଗନ୍ନାଥ ବଳଭଦ୍ରଙ୍କର, ମୁଁ ଯେତେବେଳୁ 90 କଳେବର ହେଇଥିଲା, ଦାରୁକୁ ନିଆ ହେଉଥିଲା, ମୁଁ ଏପଟେ ବଳଭଦ୍ରଙ୍କ ଗାଡ଼ି ତଳେ ପକେଇଥିଲି, ଛୁଇଁକି ଆଣିଥିଲି କାରଣ ଏଇଟା ଛୁଇଁକି ଆଣିକି ପିନ୍ଧନ୍ତି। ଭାଇନା କହିଲେ ପିନ୍ଧିବେ, କିନ୍ତୁ ମୁଁ ଆକୁ ପିନ୍ଧେନି, ସେମିତି ଥୋଇଛି। କ'ଣ ନା ଦାରୁ ପାଖରେ ଲଗେଇକିନା ଏତେ ଇଏ ପିନ୍ଧି ହେବ କି, ପିନ୍ଧିପାରେନି ମୁଁ, ତେଣୁ ଥୋଇଛି। ଭାବୁଛି ତାକୁ ମୁଁ ପୂଜା ଘରେ ରଖିବି ବୋଲି। ଭାଇନା ମୋତେ କହିଲେ କିନ୍ତୁ ସନ୍ଧ୍ୟା ଧୂପ ପୂଜା କରିପାରିବ ପିନ୍ଧିକିନା, କିନ୍ତୁ ଯାହାହେଲେ ଗୋଡ଼ ଆଣ୍ଠୁ ତଳକୁ ଯିବ ନା, ଶାଢ଼ୀଟା ଗୋଡ଼ରେ ଲାଗିବ, ତେଣୁକରି ମୋର ଇଚ୍ଛା ହେଉନାହିଁ। ମୁଁ ଭାବୁଛି ଠାକୁର ଏବେ ମୋର ତ ନୂଆ ଘରକୁ ତ ଜାଣିଛନ୍ତି, ମୁଁ ଆସିଲି ଠାକୁର ଘରେ, ମୋ ଠାକୁର ଘର ପୂଜା ଘର ଅଲଗା ଅଛି, ଭଡ଼ା ଘର ଥିଲି, ପୂଜା ଘର ନଥିଲା। ତେଣୁକରି ଠାକୁର ଘରେ ରଖିକି ମା ପୂଜା କରିବି ବୋଲି ଭାବିଛି। ଆପଣମାନେ କ'ଣ ସମସ୍ତେ ଭାବୁଛନ୍ତି, ୟାକୁ ପିନ୍ଧିଲେ ଭଲ ନା ପୂଜା କଲେ ଭଲ? ମୋତେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆପଣମାନଙ୍କ ଇଚ୍ଛାରେ ମୁଁ ସେଇ ଅନୁସାରେ କରିବି, ପୂଜା କରିବି କି ପିନ୍ଧିବି ମୁଁ ଆଜି ପର୍ଯ୍ୟନ୍ତ ଭାବିପାରିନି, କିନ୍ତୁ ମନରେ ସ୍ଥିର କରିଛି ଯେ ପୂଜା କରିବି ବୋଲି। ରଘୁନାଥ ଦାରୁଙ୍କ ପାଖରେ ଲଗେଇଥିଲି ତେଣୁ। ତାହେଲେ ଏବେ ରଖୁଛି, ବାଏ। ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ, ଏଇ ଶାଢ଼ୀଟା ମୁଁ ପୂଜା କରିବି କି ପିନ୍ଧିବି, ଯେଉଁ ମୁଁ କହିଲି ଠାକୁର ପୂଜା କଲା। ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆପଣମାନେ କ'ଣ ମତାମତ ଦେଉଛନ୍ତି ମୋତେ କହିଲେ ମୁଁ ସେଇ ଅନୁସାରେ କରିବି। ତାହେଲେ ରଖୁଛି, ବାଏ ବାଏ।